ମୋ ନାଁ ପୁଷ୍ପା। Oh no! ପୁଷ୍ପା ଏ ତ ଅନ୍ତରା ପୁଷ୍ପା ଭଳିଆ ଲାଗୁଛି। କଣ କହିଲ? ନା ମାନେ ପୁଷ୍ପା ସୁନ୍ଦରୀ। ଏ ଅଣ୍ଡିଟା କିଏ नु? ମାଉସୀ କଥା କିଛି ଧର ନା। ତମେ ମୋର ପସନ୍ଦ, ମୁଁ ତମର ପସନ୍ଦ। ତମର ଫୋନ ନମ୍ବର ମିଳିବ କି? ଫୋନ ନମ୍ବର ମିଳିବ କି? No! କାଲି କାଲିକି ପୁଣି ଅପେକ୍ଷା କରିବାକୁ ପଡ଼ିବ। ଆଜି ଦଉନ। କୋଉଠି ଦବ କହୁନ? କାଲି ଦେବି। ଆଜି ଦଉନ ଟିକେ। ଆସିବ ବୋଲି ଏପର୍ଯ୍ୟନ୍ତ ଆସୁନି କଣ? କୁଆଡେ ଯାଇଥିଲେ ତ ସେମାନେ? ମୁଁ ତ ବହୁତ ବେଳ ଖୋଜୁଛି। ହାତ ଏମିତି କେମିତି ହେଲା? କି ବାଳ। ହବ ସେ ପୁଷ୍ପା ଗୀତରେ ନାଚି ପାରୁଥିଲା। ପୁଷ୍ପା ଗୀତ କଣ କହୁଛୁ? ମୁଁ ତୋ ପାଇଁ କଢ ଗୀତରେ ବି ନାଚି ପକେଇବି। Oh no! ଏତେ ଦିନ ମୁଁ କେମିତି ରହିବି? ତମେ ଫୋନ ନମ୍ବରଟା ଟିକେ ଦିଅ, ମୁଁ କଥା ହେବି। ମୋ ନାଁ ପୁଷ୍ପା ସେଠି। ମୁଁ ଦେବିନି ଜମା ଏଠି। ପୁଷ୍ପା ରେ ଭାବିଲ କି? ମୁଁ ସେଠି କଥାର ପୁଷ୍ପା ସେଠି। मोर सामे ऐसा मी सामी जो कहती हूँ मर्द मेरा तो लगता है सामे मोर सामे तेरे पीछे पुष्पा को मधुर मंत्र को नीचे जल्दी आसो दिबा No, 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 no. ଶୁଭ ବେଳା ଗଡ଼ିଗଲା, ଜଲ୍ଦି ଆସ। तो पुआ बड़ा किए खाया को सब ବାନା ରହିଯା ଓ ଭଉଣୀ ଛାଡ଼ିଦେ। କଣ କହିଲୁ? ଛେରୁଆ ଗୁଡା ତୋ ଭାଇ ଗୋଟେ ଛେରୁଆ। ବିବାହ କରିବି, ମୁଁ ସିନ୍ଦୁର ଆଜି ତମକୁ ଦେବି।